ଆସିବା ପୂର୍ବରୁ ପ୍ରଭୁଙ୍କ ସ୍ୱପ୍ନାଦେଶ ଥିଲା ଆଉ ସେଥିପାଇଁ ମୁଁ ଭାବିନଥିଲି କେବେ ଆସିବି ବୋଲି। ଆଉ ପ୍ରଭୁଙ୍କର ବି ମାନେ ଆଦେଶ ହେବାରୁ ଆସିଲି। ଆଉ ଏଠି କେବେ ହେଇନଥିଲା, ଯାହା 24 ବର୍ଷ କେବେ ବି ହେଇନଥିଲା ଗୁଜରାଟିଆରେ। ପ୍ରଭୁଙ୍କର ସ୍ୱପ୍ନାଦେଶ ହେବାରୁ ଏଠି ପ୍ରଥମ ଥର 24 ବର୍ଷ ଆରମ୍ଭ ହୋଇଛି। ନୂଆପାଟଣାରେ ହେଉଥିଲା ଆଉ ନୂଆପାଟଣାରେ 24 ବର୍ଷ ଦର୍ଶନ କଲା ପରେ ପ୍ରଭୁଙ୍କର ପରେ ହେଲା ଭିଡ଼ିଓ ହେଲା ଆଉ ଗୋଟିଏ ଗୋଟେ କଳ୍ପୀଳା ଆଗକୁ ଯାଉଛି। ସେଥିପାଇଁ ପ୍ରଭୁଙ୍କର ଏଠି ବିରାଜମାନ 5 ଦିନିଆ ବେଶ ହେବା ପାଇଁ ରହିଲା। ପାତାଳଫୁଟା ମହାଦେବ ସିଦ୍ଧେଶ୍ୱର ମହାଦେବ ଏଠି ପ୍ରକଟ ହୋଇଛନ୍ତି। ତାପରେ ପ୍ରଭୁଙ୍କ ଆଜ୍ଞା ମାଳ ହେବାରୁ ଏଠି ପ୍ରଭୁ ଗୁଜରାଟରେ ସ୍ୱପ୍ନ ବିଷୟ ହେଲା। ସେଥିପାଇଁ ପ୍ରଭୁଙ୍କର ବିଶେଷ ଆରମ୍ଭ ହେଉଛି। ଆଗକୁ କ'ଣ ହେଉଛି? କୃଷ୍ଣ ବଳରାମ ବେଶ। ଆମେ ଗୋମାତାକୁ ପୂଜା କରୁଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋମାତାକୁ କୌଣସି ସୁରକ୍ଷା ଦେଇ ହୋଇପାରିଲା। କିନ୍ତୁ ସେହି ପ୍ରଭୁ ଆସିଲେ ସେମାନଙ୍କୁ ଶାସ୍ତି ଦେବେ, ଭୟଙ୍କର ଶାସ୍ତି, ଯେଉଁମାନେ ଗୋରୁମାନଙ୍କୁ ଉପରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ମୁଁ ଯେପର୍ଯ୍ୟନ୍ତ ଅଛି ଗୋରୁମାନଙ୍କୁ ବି ସୁରକ୍ଷା ଦେବି, ଆଉ ଆମମାନଙ୍କ ସଂଗଠନ ବି ଆମମାନଙ୍କ ସେନା ବି ଗୋରୁମାନଙ୍କୁ ସୁରକ୍ଷା ଦେବ। ସିଦ୍ଧେଶ୍ୱର ମହାଦେବ ଯଦି ପ୍ରକଟ ହେଲେ ସେଠି ପ୍ରଭୁଙ୍କର 24 ବର୍ଷ ଆରମ୍ଭ ହେଲା। କାଳିୟ ଦଳନ ବେଶ। ଯେତେବେଳେ ପ୍ରଭୁ ବିଷାକ୍ତ ସର୍ପକୁ ଦମନ କରିଥିଲେ, ସେତେବେଳେ କାଳିୟ ଦଳନ ବେଶ ହୋଇଥିଲେ। ଆଉ ଏ କଳିଯୁଗର ବିଷାକ୍ତ ଜୀବମାନଙ୍କୁ ବି ଦମନ କରାହେବ। ରାକ୍ଷସମାନେ ସୃଷ୍ଟିକୁ ଅରାଜକତା ଘୁରେଇଲେ ବି ଆମେ ଯେତେ କଦର୍ଯ୍ୟ ସମୟ ଆସିଲେ ବି ଆମେ ଭଗବାନଙ୍କୁ ଶାନ୍ତି କରିକି ପୃଥିବୀର ଶସ୍ୟ ସାମ୍ନା ଖେଳିବୁ ଆଉ ପ୍ରାଣୀମାନଙ୍କୁ ଉଦ୍ଧାର କରି ରକ୍ଷା କରିବୁ ତାଙ୍କ ଅଧିକାର। ଧର୍ମ ସ୍ଥାପନା ପାଇଁ ଅଶାନ୍ତିମାନଙ୍କୁ ବି ଉଗ୍ର ରୂପ ହେଇକି ସେମାନଙ୍କୁ ଦୂର କରାହେବ। ସେ ଶାନ୍ତ ରୂପ ହେଉ କି ଭୟଙ୍କର ରୂପ ହେଉ କି ଯେଉଁ ରୂପ ହେଉ, ସେଥିପାଇଁ ପ୍ରଭୁଙ୍କର ଶାନ୍ତ ରୂପ ଉଗ୍ର ରୂପ। ଜୟ ଲକ୍ଷ୍ମୀ ନାରାୟଣ। ପ୍ରଭୁଙ୍କ ଧର୍ମ ଯୁଦ୍ଧ ହେବାକୁ ପ୍ରଭୁଙ୍କର ବେଶ। ପ୍ରଭୁ ରାକ୍ଷସମାନଙ୍କ ସହିତ ଲଢ଼ିକି ପାପୀମାନଙ୍କୁ ସଂହାର କରନ୍ତି, ସବୁଦିନ ପୃଥିବୀରୁ ପାପ ମୁକ୍ତ କରନ୍ତି। ସୁନାବେଶ। ଯେତେ ତାଙ୍କ ନାଁ ହେଉଛି ପୁରୁଷୋତ୍ତମ, ଆଉ ସୁନାବେଶ ବି ପ୍ରଭୁ ଦର୍ଶନ ଦେଉଛନ୍ତି। ଯେତେ ଶାନ୍ତଶିଷ୍ଟ ରହିବ, ଯେତେ ସଂଘର୍ଷ ନ୍ୟାୟ ଦେବ, ସେତେ ସମୟ ବି ସ୍ୱର୍ଣ୍ଣ ସମୟ କରିବ। ଆଉ ଭଗବାନ ବି ସୁନାରେ ମାନେ ଆଭୂଷଣ କରିଦେବେ, ବେଶ କରିଦେବେ। ଆମର ଯେମିତି ମଲା ମୃତ୍ତିକାରେ ଗୁରୁମାନଙ୍କୁ ମଲା ପରେ ଶ୍ରାଦ୍ଧ ଦିଆଯାଏ, ସେମିତି ପ୍ରଭୁ ବି ତାଙ୍କର ବାପା ମାଆଙ୍କୁ ଶ୍ରାଦ୍ଧ ଦେବେ। ସେଥିପାଇଁ ସମସ୍ତେ ଗୁରୁଜନମାନଙ୍କୁ ସମ୍ମାନ ଆଉ ଶ୍ରଦ୍ଧା କରିବେ, ଆଉ ତାଙ୍କୁ ଭକ୍ତିରେ ସମ୍ମାନ ଦେବେ। ମ୍ଲେଚ୍ଛନି ବହନେ କଳୟସି କରବାଳମ୍ ଧୂମକେତୁମିବ କିମପି କରାଳମ୍ କେଶବଧୃତ କଳ୍କିଶରୀ ଜୟ ଜଗଦୀଶ ହରେ। ଓಂ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖଂ ନୃସିଂହ ভীষণভদ্রং মৃত্যুম নমাম্যহম। ওম শান্তাকারং ভুজগশয়नं পদ্মনাভং সুরেশং বিশ্বধারং গগনসদৃশं মেঘবর্ণं শুভাঙ্গं লক্ষ্মীকান্तं কমলনয়नं যোগীবিদ্বানগম্যं বন্দে বিষ্ণু ভবহরं সর্বলোকৈকনাথं। ওম নমো নারায়ণ। ওম ভাই মহাবিষ্ণবে নমঃ।